ଏକ ଛୋଟ ଗାଁ, ଦେଶରୁ ବହୁତ ଦୂରେ, ଯେଉଁଠାରେ ନ ଥିଲା ବଡ଼ ରାସ୍ତା, ନ ଥିଲା ମୋବାଇଲ ନେଟୱାର୍କ। ସେଠି ରହୁଥିଲା ଗୋଟିଏ ଯୁବକ, ନାମ ଆଦିତ୍ୟ। ଆଦିତ୍ୟ ଛୋଟ ଥିବାବେଳେ ମନରେ ଗୋଟିଏ ସ୍ୱପ୍ନ ଭାବିଥିଲା, ମୁଁ ଗାଁକୁ ବଦଳାଇବି। କିନ୍ତୁ ତାଙ୍କ ଘର ବହୁତ ଗରିବ। ବାପା ଲୋକମାନଙ୍କର ଘର ଚାଷ କାମ କରୁଥିଲେ, ମା ଘରେ ଲୋକଙ୍କ ପାଖକୁ କାମ କରି ଦିନ ଚଳାଉଥିଲେ। ଆଦିତ୍ୟ ବଢ଼ିଲା ପରେ ସେ ଗାଁରେ ପଢି ମେଟ୍ରିକ୍ସ ପାସ୍ କଲା। ଗାଁର ଲୋକମାନେ ଖୁସି ହେଲେ। ସମସ୍ତେ କହୁଥିଲେ, ଏହା ଆମ ଗାଁର ଗର୍ବ। କିନ୍ତୁ ଜୀବନ ସବୁବେଳେ ସହଜ ହେଉନାହିଁ। ମେଟ୍ରିକ୍ସ ପରେ ଆଦିତ୍ୟ ପଢିବା ପାଇଁ ସହରକୁ ଯିବାକୁ ଚାହୁଁଥିଲା, କିନ୍ତୁ ଘରେ ଟଙ୍କା ନଥିଲା। ବାପା ନିଶ୍ୱାସ ଛାଡ଼ି କହିଲେ, ବାପା, ତତେ ପଢେଇବାକୁ ମୁଁ ଚାହେଁ, କିନ୍ତୁ ସମ୍ଭବ ନାହିଁ। ସେଇ ସନ୍ଧ୍ୟାରେ ଆଦିତ୍ୟ ଗାଁର ପୁରୁଣା ବାଟିରେ ବସି ଆକାଶକୁ ଦେଖୁଥିଲା। ତାଙ୍କ ଆଖିରେ ଜଳ। ଭାବୁଥିଲା, ସାଧାରଣ ଲୋକଙ୍କ ସ୍ୱପ୍ନ କାହିଁକି ଭାଙ୍ଗିଯାଏ? ସେତେବେଳେ ଗାଁର ପୁରୁଣା ସ୍କୁଲ ମାଷ୍ଟର ତାଙ୍କ ପାଖରେ ଆସିଲେ, ହସିଲେ ଏବଂ କହିଲେ, ଆଦିତ୍ୟ, ଅନ୍ଧାର ବେଳେ ତାରା ଦେଖାଯାଏ। ତୁମେ ଅନ୍ଧାରରେ ହାରିବା ନୁହେଁ। ଏହି କଥାଟି ସେଇଦିନ ଆଦିତ୍ୟଙ୍କ ହୃଦୟରେ ରହିଗଲା। ତା ପରଦିନ ସେ ନିଷ୍ପତ୍ତି ନେଲା, ସହରକୁ ଯିବି, କିଛି କାମ କରିବି, ନିଜ ପାଇଁ ଟଙ୍କା ଜମା କରିବି। ସେ ସହରକୁ ଗଲା। ସେଠାରେ ସେ ରାତିରେ ହୋଟେଲରେ ଧୁଆ କାମ କରୁଥିଲା, ସକାଳେ ପଢୁଥିଲା। ଦିନରେ ଷ୍ଟେସନରେ ବହି ବିକ୍ରି କରୁଥିଲା। ଲୋକମାନେ ଅନେକ ଥର ମଜା କରୁଥିଲେ, ପଢିବୁ? ତୁମଠାରେ କି ସାଧନ ଅଛି? କିନ୍ତୁ ଆଦିତ୍ୟ ହସି କହୁଥିଲା, ମୋ ଠାରେ ସାଧନ ନଥିଲେ ମଧ୍ୟ ଇଚ୍ଛା ଅଛି। 3 ବର୍ଷ କଷ୍ଟ ମଧ୍ୟରେ ସେ ପଢିଲା। ଶେଷରେ ସେ ଏକ ସରକାରୀ ଇଞ୍ଜିନିୟରିଂ ଏକ୍ଜାମ ପାସ୍ କଲା। ନିଯୁକ୍ତି ଲାଗିଲା। ଘରକୁ ଫେରିଲା ବେଳେ ଗାଁ ସମସ୍ତେ ତାଙ୍କୁ ଫୁଲ ଦେଇ ସ୍ୱାଗତ କଲେ। ମା ହାତ ଯୋଡ଼ି ଧରି କାନ୍ଦିଲେ। ବାପାଙ୍କ ଆଖିରେ ଗର୍ବ ଥିଲା। ସେ ଗାଁରେ ଗୋଟିଏ ଛୋଟ ପାଠଶାଳା ବନେଇଦେଲା, ଯେଉଁଠାରେ ଗରିବ ପିଲାମାନେ ମାଗଣାରେ ପଢିବାକୁ ପାଉଥିଲେ। ଆଦିତ୍ୟ କହିଲା, ଜୀବନ ଅନ୍ଧାର ଦେଇଥାଏ, କିନ୍ତୁ ଆମେ ତାହାର ଭିତରେ ଆଶା ଜଳାଇବା ଶିଖିବା ଉଚିତ। ଗାଁର ପୁରୁଣା ସ୍କୁଲ ମାଷ୍ଟର ହସି କହିଲେ, ଦେଖନ୍ତୁ, ମୁଁ କହିଥିଲି ଅନ୍ଧାରରେ ତାରା ଦେଖାଯାଏ। ସେଇ ତାରା ତୁମେ।